ମୁଁ ବହୁତ ଖୁସି ଅଛି କି ଏମାନେ ମୋତେ ସପୋର୍ଟ କରୁଛନ୍ତି। ଓଡ଼ିଶାର କୁନି ଗୋଲ୍ଡେନ୍ ଗର୍ଲସ୍ ହର୍ସ ରାଇଡିଂରେ କମାଲ କରୁଛି ଦୁଇ ଭଉଣୀଙ୍କ ଯୋଡ଼ି। ବୟସ କମ୍ ହେଲେ ସଫଳତା କହୁଛି ଆଗକୁ ରହିଛି ବଡ଼ ସମ୍ଭାବନା। ପଦକ ଆଉ ପରିଶ୍ରମ ସହ ପ୍ରତିଭାର ପରିଚୟ। ଦିଲ୍ଲୀରେ ଅଶ୍ୱଚାଳନାରେ ଓଡ଼ିଶା ପାଇଁ ପଦକ ପରେ ପଦକ। ସ୍ୱର୍ଣ୍ଣ ପଦକ ଜିତିଲେ ଦୁଇ ଭଉଣୀ ରିଦ୍ଧି ଓ ରିଷିତା। ପାଞ୍ଚ ବର୍ଷର କୁନି ରିଦ୍ଧି ସାମନ୍ତରାୟଙ୍କୁ ମିଳିଛି ସ୍ୱର୍ଣ୍ଣ ସହ ଦୁଇଟି ପଦକ। ମୁଁ ଦିଲ୍ଲୀ ହର୍ସରେ ପାର୍ଟ ନେଇଥିଲି। ମୁଁ ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିଲି ଆଉ ଗୋଟେ ଗୋଲ୍ଡ ମେଡ଼ାଲ ଜିତିଲି। ମୁଁ ବହୁତ ଖୁସି ଅଛି। ମୋତେ ଟ୍ରେନିଂ ଦେଇଛନ୍ତି ମୋର ବାପା, ମୋର ବାପା, ମୋର ମମା, ଆଉ ସେମାନେ ମୋତେ ସପୋର୍ଟ କରୁଛନ୍ତି, ହର୍ସ ରାଇଡ଼ିଂରେ ହେଲ୍ପ କରୁଛନ୍ତି, ଆଉ ଯେବେ ପଡ଼ୁଛି ଉଠାଉଛନ୍ତି। ବଡ଼ ଭଉଣୀ ରିଷିତାକୁ ବିଭିନ୍ନ ବିଭାଗରେ ମିଳିଛି ଛଅଟି ପଦକ। ପୂର୍ବଥର ସିଲଭରରେ ସନ୍ତୁଷ୍ଟ ଥିଲେ, ଏଥର ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ସିଲଭର ଓ ତିନୋଟି ବ୍ରୋଞ୍ଜ ମିଶାଇ ଛଅଟି ପଦକ ଆଣିଛନ୍ତି। ଭାରତୀୟ ଅଶ୍ୱଚାଳନା ସଂଘ ପକ୍ଷରୁ ଆୟୋଜିତ ଦିଲ୍ଲୀ ଅଶ୍ୱଚାଳନାରେ ଦୁହିଁଙ୍କୁ ଏ ସଫଳତା ମିଳିଛି। ଆର୍ମି ପୋଲୋ ଆଣ୍ଡ ରାଇଡିଂ କ୍ଲବ ପରିସରରେ ଏହାର ଆୟୋଜନ ହୋଇଥିଲା। ଭୁବନେଶ୍ୱରର କର୍ଣ୍ଣେଲ ଆଶିଷ ସାମନ୍ତରାୟ ଓ ରୋହିଣୀ ସିଂହଦେଓଙ୍କ ଝିଅ ରିଦ୍ଧି ଓ ରିଷିତା ସାମନ୍ତରାୟ, 1 ଇୟର୍ର ଯେଉଁ ଏକ୍ସପିରିଏନ୍ସଟା ରହିଛି, ମୁଁ ଓଡ଼ିଶାରେ ତ ଏମିତି କିଛି ଲାଇକ୍ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ବଟ୍ ମୁଁ ଯେବେ ବାପା ସାଙ୍ଗେ, ମାଇ କୋଚ୍, ମାଇ ଡାଡ୍, ତାଙ୍କ ସାଙ୍ଗେ ମୁଁ ବାହାରକୁ ଯାଏ, ନାସିକ ନା କୋଲକାତା ନା ଦିଲ୍ଲି, ମୁଁ ସେଠି ଟ୍ରେନିଂ କରେ। ଆଣ୍ଡ ଯେଉଁ 1 ଇୟର୍ର ଯେଉଁ ଏକ୍ସପିରିଏନ୍ସଟା ମୋତେ ମିଳିଥିଲା, ଆଇ ପ୍ରାକ୍ଟିସ୍ଡ ଆଉ ସେଇଠି ମୁଁ ଟ୍ରେନିଂ ନେଇଥିଲି ଆଉ ସେଇଠି କମ୍ପ୍ଲିଟ୍ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଅଛି କି ସିଏ ଇକ୍ୱେଷ୍ଟିଆନ୍ ସ୍ପୋର୍ଟସ୍ ପ୍ରୋଗ୍ରେସ୍ ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ଯଦି ହେବ ଓଡ଼ିଶାରେ, ତାହେଲେ ଆଉ ପିଲାମାନେ ଆସିବେ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ କମ୍ପିଟ୍ କରିବେ ଇକ୍ୱେଷ୍ଟିଆନ୍ ସ୍ପୋର୍ଟସ୍ରେ। ଆଉ ଟିକେ ଏନକରେଜମେଣ୍ଟ ଦରକାର ଫ୍ରମ୍ ଦ ଗଭର୍ଣ୍ଣମେଣ୍ଟ ସାଇଡ୍ ଆଉ ଟିକେ ଫ୍ରମ୍ ଦ ପ୍ରାଇଭେଟ୍ ସାଇଡ୍। ଆଜ୍ ଅ ପ୍ୟାରେଣ୍ଟ ସବୁବେଳେ ସବୁ ପ୍ୟାରେଣ୍ଟ ମାନେ ଆଶା ରଖନ୍ତି କି ତାଙ୍କ ଛୁଆମାନେ ଆଗକୁ ଯାଇକି ଆହୁରି ଭଲ କରିବେ, ଆଉ ଯେଉଁ ହିସାବରେ ମୋର ବଡ଼ ଝିଅ ରିଷିତା ମାନେ ଲାଷ୍ଟ ଇୟର୍ ଯେମିତି ବ୍ରୋଞ୍ଜ ଆଉ ସିଲଭର ଆଣିଥିଲେ, ଏବେ ଅପଗ୍ରେଡ୍ ମାନେ ଆହୁରି ଟିକେ ଭଲ ପ୍ରାକ୍ଟିସ୍ କରିକି ସେ ଗୋଲ୍ଡ, 2ଟା ଗୋଲ୍ଡ ସିଲଭର ଆଉ 3ଟା ବ୍ରୋଞ୍ଜ ଆଣିଛନ୍ତି, ତ ନିଶ୍ଚିତ ଭାବରେ ସେ ପ୍ରୋଗ୍ରେସ୍ କରୁଛନ୍ତି। ତ ଆହୁରି ଆଉ ଟିକେ ଯଦି ଭଲ ତାଙ୍କୁ ପ୍ରୋଗ୍ରେସ୍ କରିବା ପାଇଁ ଫ୍ୟାସିଲିଟିଜ୍ ମିଳନ୍ତା ତ ଆହୁରି ଭଲ କରନ୍ତେ, ଆଉ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର୍ ସିଏ ଭଲ କରିବେ। ଆଉ ସିଏ ନିଜେ ଚାହୁଁଛନ୍ତି କି ଏସିଆନ୍ ଆଉ ଅଲିମ୍ପିକ୍ସରେ ପାର୍ଟ ନେଇକି କିଛି ମାନେ ଆମର ଷ୍ଟେଟ୍ ପାଇଁ ଆଉ ଇଣ୍ଡିଆ ପାଇଁ କିଛି ମେଡ଼ାଲ୍ସ ଆଣିବେ, ତ ନିଶ୍ଚିତ ଭାବରେ ସିଏ ଫୋକସ୍ଡ ଅଛନ୍ତି ଆଉ ସିଏ କରିବେ ବି। ଓଡ଼ିଶା ପରେ ଭାରତ ପାଇଁ ପଦକ ହାସଲ କରିବାକୁ ଲକ୍ଷ୍ୟ। ରାଜ୍ୟରେ ଅଭ୍ୟାସ ପାଇଁ ସୁବିଧା ନାହିଁ, ପାଠପଢ଼ା ଭିତରେ ଏ ପରିଶ୍ରମ ଆଗକୁ ଓଡ଼ିଶାକୁ ଆଉ ଏକ ନୂଆ ଚାମ୍ପିଅନ୍ ଦେବ, କ୍ରୀଡ଼ା ପ୍ରେମୀଙ୍କର ଏହି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କମଳାକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।